ମହାମନ୍ତ୍ରୀ ସୁଜ୍ଞାନ ଆଚ୍ଛା ଦେଶର ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟଭରା ଏଇମର ମଣିପୁର ରାଜ୍ୟ ନିଶ୍ଚୟ ମହାମାନ୍ୟ ରାମ ରାଜ୍ୟ ପ୍ରତିଷ୍ଠା କରି ମୋର ପୂର୍ବପୁରୁଷ ଯଶ କୀର୍ତ୍ତି ରଖିଛି ଅଛନ୍ତି। ହଁ ରାଜେଶ୍ୱର ସେଇ ପଥ ଅନୁସାରେ ମହାମନ୍ତ୍ରୀ ପୁତ୍ର ସମ ପାଲି ପ୍ରଜା କୀର୍ତ୍ତିଷ୍ଟମ କରିଛି ସ୍ଥାପନ। ଆଚ୍ଛା ମହାମାନ୍ୟ ଅର୍ଘ୍ୟ ପୁଷ୍ପ କରି ଧରି ଅଭିନନ୍ଦନ ଜଣାନ୍ତି ପ୍ରଜାବର୍ଗେ ମୋର। ହଁ ରାଜେଶ୍ୱର ଅଥଚ ମନେ ହୁଏ ଅଭିଳାଷ ମହାମନ୍ତ୍ରୀ ନ ଶୁଣିନ ରାଜ୍ୟର କୁଶଳ ବାର୍ତ୍ତା। ମହାମାନ୍ୟ ମଣିପୁର ଅଧିପତି ମହାମନ୍ତ୍ରୀ ଏ ସାମାନ୍ୟ କଥା ପାଇଁ ନ ହୁଅ ଚିନ୍ତଶୀଳ ସର୍ବକୁଶଳ ଅଛନ୍ତି ମଣିପୁର ରାଜ୍ୟର ଜନପ୍ରଜାକୁଳ ମହାମହିମ ମହାଚକ୍ରବର୍ତ୍ତୀ ସମ୍ରାଟ ରାଜା ସୁରେନ୍ଦ୍ର କେଶରୀ ନାମେ ବାଜେ ଶଙ୍ଖ ଧ୍ୱନି ଯାହାର ପାଦେ ସର୍ବ ପ୍ରଜା କରୁଥାନ୍ତି ପୂଜା ଯାହାର ନାମେ ଦେବାଳୟରେ ବାଜେ ଶଙ୍ଖ ଧ୍ୱନି ଆରକ୍ଷ ସଜରା ମଣିପୁର ରାଜ୍ୟର ସମସ୍ତ ଜନପ୍ରଜାକୁଳ ଅଛନ୍ତି କୁଶଳ ରାଜନ ଅଛନ୍ତି ମହା ଆନନ୍ଦରେ ରାଜ୍ୟ ପ୍ରତି ଚିନ୍ତା କରିବା ନୁହେଁ ପ୍ରୟୋଜନ ମହାମାନ୍ୟ ନୁହେଁ ପ୍ରୟୋଜନ। ଧନ୍ୟବାଦ ଅଶେଷ ଧନ୍ୟବାଦ ମହାମନ୍ତ୍ରୀ ସୁଜ୍ଞାନ। ରାଜେଶ୍ୱର ଶୁଣି ମମ କିରାତି ବୃତ୍ତାନ୍ତ ଆନନ୍ଦରେ ଫୁଲି ଉଠେ ଛାତି। ନିଶ୍ଚୟ ମହାମାନ୍ୟ ଶାନ୍ତ ଶିଷ୍ଟ ଅନ୍ତରେ ମହାମନ୍ତ୍ରୀଙ୍କ ତୁଲେ ଶାନ୍ତ ଶିଷ୍ଟ ଅନ୍ତରେ ମହାମନ୍ତ୍ରୀଙ୍କ ତୁଲେ ରାଜଚୂର କେଶରୀ ଭ୍ରମଣ କରେ ପ୍ରଜାଙ୍କ ହିତରେ আধিপত্য পণে সম নাইকে তিনি বনে আলো গজনি জান মরিপুর প্রজনে ନିଷ୍କଞ୍ଚନ ହୋଲା ଏଇ ମଣିପୁରରେ ଶାସନ କରୁଛି ମୋ ଆନନ୍ଦ ଅନ୍ତରେ। ଏବେରେ ମୋ ବାର୍ଦ୍ଧକ୍ୟ ଅବସ୍ଥା ମହାମନ୍ତ୍ରୀ ଏକମାତ୍ର ପୁତ୍ର ମୋର ସାଗରକୁ ଦେଇ ରାଜ୍ୟଭାର ନେବି ମୁହିଁ ଅବସର। ଏ ବିଚାର କେମିତି ହେବ ମହାମନ୍ତ୍ରୀ? ଏ ବିଚାର ଉଚିତ ଅଟେ ମହାମାନ୍ୟ କିନ୍ତୁ କିନ୍ତୁ ପୁଣି କ'ଣ ମହାମନ୍ତ୍ରୀ?
ପୁରା ଈଶ୍ୱର ଆଖରେ ବିଚାର କର ହେ ମଣି ପୁରା ଈଶ୍ୱର ଆଖରେ ବିଚାର ମନେ ପକାନ୍ତୁ ରାଜନ ସାଗର କୁମାର ଆପଣଙ୍କ ଜଣେ ପୁତ୍ର ନାହାନ୍ତି ମହାରାଣୀ ଭାଗ୍ୟବତୀଙ୍କ କୁଳରେ କୌଣସି ସନ୍ତାନ ଜନ୍ମ ନ ହେବା କାରଣରୁ ଆପଣ ଆପଣଙ୍କ ଭଣଜାକୁ ଏହି ମଣିପୁର ରାଜ୍ୟରେ ଉତ୍ତରାଧି କରିବା ଉଦ୍ଦେଶ୍ୟରେ ତାଙ୍କୁ ପୋଷ୍ୟ ପୁତ୍ର କରିଥିଲେ ତୋଫନ ବାବୁଙ୍କ ମା ମାନେ ଆପଣଙ୍କ ନିଜ ଭଉଣୀ ତୋଫନ ବାବୁକୁ ଜନ୍ମ ଦେଇ ଆର ପାରିକୁ ଚାଲିଗଲେ ମା ଚଉଣ୍ଡା କୁମାରା ବଢ଼ିଲା ପରେ କୁମାରା ରାଣୀ ମା ଭାଗ୍ୟବତୀ ହେଲେ ଆନନ୍ଦ ପାରା ମା ଚଉଣ୍ଡା କୁମାରା ବଢ଼ିଲା ପରେ କୁମାରା ରାଣୀ ମା ଭାଗ୍ୟବତୀ ଶୁଣିଲେ ତ ମହାମାନ୍ୟ ମଣିପୁର ଅଧିପତି ନିଶ୍ଚୟ ଶୁଣିବି ମହାମନ୍ତ୍ରୀ ତମେ ସେ ମୋର ଅତୀତର କଥାକୁ ଆଜି ମନେ ପକେଇ ଦେଇଛ ମହାମନ୍ତ୍ରୀ ଆଚ୍ଛା ଅବଶ୍ୟ ଯେତେବେଳେ ମହାରାଣୀ ଭାଗ୍ୟବତୀ ଗର୍ଭରୁ କୌଣସି ଏକ ସନ୍ତାନ ଜନ୍ମ ନହେଲେ ହଁ ମହାରାଜ ଅନେକ ଦୁଃଖ କଷ୍ଟରେ ଥିଲୁ ଆମେ ଦୁଇ ପ୍ରାଣୀ ଆଚ୍ଛା ଅବଶ୍ୟ ଦୁର୍ଭାଗ୍ୟ ମୋ ଭଉଣୀ ଚନ୍ଦ୍ରାବତୀ ଏଇ ମୋ ଭଣଜାକୁ ଜନ୍ମ ଦେଇ 3 ବର୍ଷର ହେଇଥିଲା କୁହନ୍ତୁ ମହାରାଜ ଅସାଧ୍ୟ ରୋଗରେ ପଡ଼ି ମୋ ଭଉଣୀଟା ଆର ପାରିକୁ ଚାଲିଗଲା ତାପରେ କଣ ହେଲା ମୋ ରାଜେଶ୍ୱର ଭଣଜା ମୋ ଘରକୁ ଆସିଛି କି ନାହିଁ ହଁ ମହାରାଜ ସଂଯୋଗ ସୌଭାଗ୍ୟ ମହାରାଣୀ ଭାଗ୍ୟବତୀର ଗର୍ଭ ଉଦୟ ହେଲା ଖୁସିର କଥା ମହାରାଜ ଏଇ ତ ହର୍ଷ ଉଲ୍ଲାସର କଥା ସାଗର ଜନ୍ମ ହେଲା ସତ କୁହ ମହାରାଜ ସାଗରକୁ ଜନ୍ମ ଦେଇ ମହାରାଣୀ ଭାଗ୍ୟବତୀ ଆର ପାରିକୁ ଚାଲିଗଲେ ଆର ପାରିକୁ ଚାଲିଗଲେ ଅନେକ ଦୁଃଖ କଷ୍ଟରେ ସାଗରକୁ ପଶିଛି ମହାମନ୍ତ୍ରୀ ହଁ ମହାରାଜ ସେଥିରେ ଆପଣଙ୍କ ଭୂମିକା ମଧ୍ୟ ଯଥାସାଧ୍ୟ ଥିଲା ନିଶ୍ଚୟ ରହିବ ମହାରାଜ ମହାରାଜ ଏଇଟା ସବୁ ଉପରବାଲାଙ୍କର କରୁଣା ଏଇଟା ସବୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ସୁଦୟା କ୍ଷମା କରିବେ ମହାରାଜ କହିବାକୁ ଗଲେ এই রাজ্যের প্রকৃত উত্তরাধিকারী তোফান বাবু কিন্তু তোফান তো ମୋର ଭଣଜା ମହାମନ୍ତ୍ରୀ ତଥାପି ମହାରାଜ ତଥାପି ଆପଣ ତାଙ୍କୁ ଜ୍ୟେଷ୍ଠ ପୁତ୍ରର ମର୍ଯ୍ୟାଦା ଦେଇ ଆସିଛନ୍ତି ଜଣେ ପିତାର କର୍ତ୍ତବ୍ୟ ଅନୁସାରେ ଦିନେ ହେଲେ ଅବହେଳା କରିନାହାନ୍ତି ସାଗର ବାବୁକୁ ଯେମିତି ପାଠ ପଢ଼ାଉଛନ୍ତି ଠିକ୍ ସେମିତି ତୋଫାନ ବାବୁକୁ ବି ପାଠ ପଢ଼ାଉଛନ୍ତି ଏ ଦୁହେଁ ବିଦ୍ୟା ଅଧ୍ୟୟନ ସାରି ଗୃହକୁ ଫେରି ଆସିଲେଣି ତମେ ଠିକ କହିଛ ମହାମନ୍ତ୍ରୀ ଆଚ୍ଛା ନୃପ ଶ୍ରମଣୀ ସେ ଦୁଇ ଜଣଙ୍କ ମଧ୍ୟରୁ ଯିଏ ହେବ ସୁଯୋଗ୍ୟ ସନ୍ତାନ
ତାକୁ ଦେବି ମୁହିଁ ଏଇ ପୁଣ୍ୟଭୂମି ମଣିପୁର ରାଜ୍ୟର ରାଜ ସିଂହାସନ। ଆପଣଙ୍କ ଆଦେଶ ନିଶ୍ଚିନ୍ତରେ ହେବଟି ପାଳନ ମହାମାନ୍ୟ। ଆପଣ ମନରେ ସନ୍ଦେହ ନ ରଖି ଏହି ମଣିପୁର ରାଜ୍ୟର ରତ୍ନ ସିଂହାସନରେ ବିଶ୍ରାମ ନିଅନ୍ତୁ ରାଜେଶ୍ୱର, ବିଶ୍ରାମ ନିଅନ୍ତୁ। ମୁଁ ଆପଣଙ୍କୁ ଉଚିତ ରାୟ ନିଶ୍ଚୟ ଦେବି ମହାମାନ୍ୟ, ନିଶ୍ଚୟ ଦେବି। ଏବେ ଠିକ୍ ଅଛି ମହାମନ୍ତ୍ରୀ, ଯିବା ଏବେ ବିଶ୍ରାମ ପ୍ରକୋଷ୍ଠେ। ତାହେଲେ ଯିବା ରାଜେଶ୍ୱର।